ଓଡ଼ିଶା ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ବନ୍ଧଡିହ ହାଟପଡ଼ିଆଠାରେ ମୂଳ ନିବାସୀ ସମତା ପରିଷଦ ଆନୁକୂଲ୍ୟରେ ବନ୍ଧଡିହ ଶାଖା ଦ୍ୱାରା ସାମାଜିକ ଆର୍ଥିକ ବିକାଶ ସମ୍ବିଧାନ ସୁରକ୍ଷା ଦିବସ ଆୟୋଜିତ ହୋଇଛି। ଉକ୍ତ ଉତ୍ସବରେ ଆବାହକ ଅଭିମନ୍ୟୁ ମଲ୍ଲିକ, ବିକାଶ ପରିଷଦ ବରି, ବନିତା ସାମଲ ମୂଳ ନିବାସୀ ମହିଳା ସଂଘର୍ଷର ରାଜ୍ୟସଭା ନେତ୍ରୀ, ଅବସରପ୍ରାପ୍ତ ଶିକ୍ଷକ ଗୋବର୍ଦ୍ଧନ ମଲ୍ଲିକ, ଯତୀନ୍ଦ୍ର ଜେନା ଭୀମ ଆର୍ମିର ଜିଲ୍ଲା ସଭାପତି, ମିଳିତ କ୍ରିୟା ଅନୁଷ୍ଠାନର ସାଧାରଣ ସମ୍ପାଦକ ଦୁଷ୍ମନ୍ତ ଜେନା, ଭୀମ ଆର୍ମିର ଯାଜପୁର ଜିଲ୍ଲା ସଭାପତି ଉମାକାନ୍ତ ମଲ୍ଲିକ, ଆମ୍ବେଦକର ଲୋହିଆ, ବିଚାର ମଞ୍ଚର ରାଜ୍ୟ ସଭାପତି ମନୋରଞ୍ଜନ ଜେନା, ଆର୍ତତ୍ରାଣ ମଲ୍ଲିକ ଆଦି ମିଶି ବାବାସାହେବ ଭୀମରାଓ ଆମ୍ବେଦକର ଜନ୍ମଜୟନ୍ତୀ ପାଳନ କରିଛନ୍ତି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମୂଳ ନିବାସୀ ସମତା ପରିଷଦର ମହିଳା ସଂଘର୍ଷ ସଭାନେତ୍ରୀ ବନିତା ସାମଲ ଯୋଗଦେଇ ସମ୍ବିଧାନ ସୁରକ୍ଷା, ଶିକ୍ଷିତ ହୁଅ, ସଂଗଠିତ ହୁଅ, ସଂଘର୍ଷ କର ଏବଂ ଦଳିତ ଜାତି ପାଇଁ ଶିକ୍ଷା, ସମୃଦ୍ଧି ଓ ଜ୍ଞାନର ଆଲୋକପାତ କରି ମୂଳ ନିବାସୀ ତରଫରୁ ଭିନ୍ନ ଭିନ୍ନ ମତ ପୋଷଣ କରିଥିଲେ। ଯାଜପୁର ଜିଲ୍ଲାର ବନ୍ଧଡିହ ହାଟପଡ଼ିଆଠାରେ ସାମ୍ବିଧାନିକ ସୁରକ୍ଷା ଦିବସ ଉତ୍ସବରେ ଯାଜପୁର ଜିଲ୍ଲାର ମିଳିତ କ୍ରିୟାନୁଷ୍ଠାନ କମିଟିର ଦୁଷ୍ମନ୍ତ ମଲ୍ଲିକ, ଅଭିମନ୍ୟୁ ମଲ୍ଲିକ, ଆମ୍ବେଦକର ବିକାଶ ପରିଷଦ ବରି, ଯତୀନ୍ଦ୍ର ମଲ୍ଲିକ ଭୀମ ଆର୍ମି ସଭାପତି ବରି, ଦୁଷ୍ମନ୍ତ ମଲ୍ଲିକ କ୍ରିୟା ଅନୁଷ୍ଠାନ କମିଟି ଯାଜପୁର, ଗୋବର୍ଦ୍ଧନ ମଲ୍ଲିକ ଅବସରପ୍ରାପ୍ତ ଶିକ୍ଷକ, ଆର୍ତତ୍ରାଣ ମଲ୍ଲିକ ଉକ୍ତ ସଭାରେ ସାମ୍ବିଧାନିକ ନୀତି ନିୟମ ଉପରେ ମତ ପ୍ରଦାନ କରିଥିଲେ। ଆଗାମୀ ଦିନରେ ଗାଁ ଗାଁରେ ସାମ୍ବିଧାନିକ ସୁରକ୍ଷା ବିଷୟରେ ଜନସଚେତନ କରାଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି।